Hello guys, good morning everyone, and another Sunday, another right time is now 9:30 am and ମୁଁ ଆଜି ଯାଉଛି ସବୁଠୁ ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗାକୁ ଯେଉଁଟାକି ଆମ ଢେଙ୍କାନାଳରେ ଅଛି ସପ୍ତଶଯ୍ୟା। ଆଉ ଆକ୍ଚୁଆଲି ଆଜି ମୋ ସହ କେହି ନାହାନ୍ତି, ମୁଁ ଏକା ରାଇଡ୍ କରୁଛି କାରଣ ଆମ ଗ୍ରୁପ୍ ପିଲାମାନେ ସବୁ ଆଜି ଟିକେ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ଆଜି ଏକା ରାଇଡ୍ କରୁଛି। ତ ସେଠି ଯାଇ ପହଞ୍ଚି ଦେଖିବା କେମିତିଆ ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ସେ ଜାଗାକୁ ଯାଉଛି, ଆଗରୁ କେବେ ଯାଇନି ସେ ଜାଗାକୁ। ଦେଖିବା କେମିତିଆ ହେଇଛି ଜାଗାଟା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ଫେସବୁକ୍ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅ। ଆଉ ଆଗେ ଟିକେ ଯାଇ ବ୍ରେକଫାଷ୍ଟ କରିଦେବା, ପେଟ ପୂଜା ଟିକେ ସାରିଦେବା, ସାରିକି ଯାଇ ସେଇଠି ପହଞ୍ଚିବା, ଦେଖିବା କେଉଁ ଭଳିଆ ଜାଗାଟା। ଷ୍ଟେ ଟ୍ୟୁନ୍। ତ ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଗଲି ସପ୍ତଶଯ୍ୟାରେ। ଆଉ ଏପଟେ ସାଇଡ଼୍ରେ ବୋଥ୍ ସାଇଡ଼୍ରେ ଦୁଇପଟେ ଝରଣା ଅଛି। ଏପଟେ ଗୋଟେ ଛୋଟ ଝରଣାଟେ ଅଛି, ଉପରୁ ଆସିଛି। ଏପଟ ସାଇଡ଼୍ରେ ଗୋଟେ ଛୋଟ ଝରଣାଟେ ଅଛି, ଦେଖେଇ ଦେଉଛି ବୁଲେଇକି। ଉପରକୁ ବହୁତ ପାହାଚ ଆକ୍ଚୁଆଲି ଅଛି, ଚାଲି ଯିବାକୁ ପଡ଼ିବ। ତଳୁ ଆକ୍ଚୁଆଲି ସୁଟ୍ କରି ହେଲାନି, ରୋଡ଼ରୁ ଆସିଲା ବେଳେ ଭଲ ରୋଡ଼ ଟିକେ ନାହିଁ, ଯେ ଆସୁଛନ୍ତି ଟିକେ ଦେଖିକି ଆସିବେ, ବହୁତ ଉଠାଣି ଅଛି ରୋଡ଼ଟା। ଏଠି ଗୋଟେ କ'ଣ ଥିଲା କୁଣ୍ଡ ଟାଇପ୍ର ବୋଧେ, ମୋତେ ତ ଜଣା ନାହିଁ, କିନ୍ତୁ କ'ଣ ଗୋଟେ ଥିଲା, ଶୁଖିଯାଇଛି ଏବେ। ଏଇ ପାଣିଟା ବୋଧେ ସେ ତଳକୁ ଯେଉଁ ଫାଷ୍ଟ ଏଣ୍ଟ୍ରି କଲାବେଳେ ଯେଉଁ ଝରଣାଟା ଥିଲା, ଏ ପାଣିଟା ବୋଧେ ସେଇପଟୁ ଯାଉଛି, ଏଇପଟୁ ପାଣିଟା ଆସୁଛି, ଏଇପଟେ ପାଣି ଆସିକି ଏଇପଟେ ଏମିତି ଯାଉଛି, ଯାଇକି ସେ ତଳକୁ ଗଡ଼ି ଗଡ଼ି ଯାଉଛି। ପାଣି ଅଳ୍ପ ଅଛି, ଶୀତ ଦିନ, ସେଥିପାଇଁ ପାଣି ଅଳ୍ପ ଅଛି, ପାଣି ଅଳ୍ପ ଅଳ୍ପ ଆସୁଛି। ବର୍ଷା ଦିନ ହେଲେ ଅଧିକ ଆସିବ ବୋଧେ। ଅଳ୍ପ ଅଛି, କୁଣ୍ଡ ଟାଇପ୍ର ହେଇଛି ଏଇଟା, ସେଠି ଅଳ୍ପ ପାଣି ଯାଉଛି। ଠିକ୍ ଅଛି, ଆମେ ଉପରକୁ ଯିବା। ତଳକୁ ଆସିଲା ବେଳେ ମାଙ୍କଡ଼ ପ୍ରବଳ ଥିଲେ, ପ୍ରବଳ ମାଙ୍କଡ଼ ଏଠି ବୁଲୁଛନ୍ତି। ୟେସ୍, ଏଇଟା ଫାଇନାଲି ଆସିକି ପହଞ୍ଚିଲୁ, ଉପରେ ମନ୍ଦିର ଏଇଟା। ଏଇଟା ହେଉଛି ମନ୍ଦିରକୁ ଉପରକୁ ବାଟ, ଦି ସାଇଡ଼୍ରେ ଖାଲି ଜଙ୍ଗଲ। ଦେଖିବା ଏପଟେ ଭୋଜି ହେରିକା କରୁଛନ୍ତି, ଗୀତ ବାଜୁଛି, ଶୁଭା ହେଉଛି। ଏଇପଟେ ବାଟଟା ଉପରକୁ ଯିବାକୁ, ଭୋଜି କରୁଛନ୍ତି ଲୋକ। ଭାଇ ଭୋଜି କରୁଛନ୍ତି ଉପରେ, ସାଡ଼କୁ ବାଟ ଅଛି, ଏପଟେ ଗୀତ ବାଜୁଛି, ବାବାଜୀ ଜଣେ। ଆଚ୍ଛା ଆଚ୍ଛା, ଭୋଜି ସେପଟେ ହେଉଛି, ଯେଉଁ ଆସିଲା ବେଳକୁ ପଛରେ ପୁରା। ଆଚ୍ଛା ଆଚ୍ଛା, ଯେଉଁ ଭିତରୁ ଗୋଟେ ଯିବାକୁ ବାଟ ଅଛି, କେଉଁ ପଟେ, ଏଇ ତଳେ? ଆଚ୍ଛା ଆଚ୍ଛା,
ଏଇଟା ମନ୍ଦିରକୁ ଆଜ୍ଞା ଉପରୁ ଭୋଗ କରିକି ଆସିଲା। ଆକ୍ଚୁଆଲି ଉପରେ ମନା କଲେ ଯେ ନନା ମନା କଲେ ଉପରେ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଉପରେ ଭିଡ଼ିଓ କଲିନି। ଉପରେ ଭିଡ଼ିଓ ଭୋଗ କରିକି ଏବେ ଆସିଲେ। ଆସିକି ଆଡ଼କୁ ବି ଗୋଟେ ବାଟ ଅଛି, ସେ ଭାଇନା ଜଣେ କହିଥିଲେ ଆଡ଼କୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ସେପଟେ ବି ଗୋଟେ ମନ୍ଦିର ଅଛି ନା କ'ଣ କହିଥିଲେ, ଦେଖିବା ଯିବା ସେପଟେ କ'ଣ ଅଛି। ଆଉ ଏପଟେ ବି ଜଣେ ଆଶ୍ରମ କହିଲେ ବାବା ଜଣେ ରହୁଛନ୍ତି, ସେଇଠି ବୋଧେ ଛୋଟ ଘରଟା ଗୋଟେ ଦେଖାହେଉଛି, ବୋଧେ ସେଇଠି ଅଛନ୍ତି। ଆମେ ଆଗ ଏପଟୁ ବୁଲିକି ଆସିବା, ତାପରେ ସେପଟେ ଯିବା ଦେଖିବା। ଉପରେ ହେଲେ ଭିୟୁଟା ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଉପରକୁ ଆସିବା ଗୋଟେ ବାଟ ଭଲ ନଥିଲା। ଆବଡ଼ା ଖାବଡ଼ା ରୋଡ଼ ଅଛି, ଯିଏ ଆସୁଛନ୍ତି ଟିକେ ଦେଖିକି ଆସିବେ। ବାକି ଉପରକୁ ଆସିଲା ପରେ ବୋବାଲ। ଏପଟେ ବି ଗୋଟେ ବାଟ ଅଛି, କେଉଁ ପଟକୁ ସେପଟେ ତ ଲୋକ ଆସୁଛନ୍ତି, ମୋତେ ଲାଗୁଛି ବୋଧେ ସେଇପଟକୁ ବାଟଟା ଅଛି। ଆମେ ଠିକ୍ ଅଛି ସେପଟେ ବୁଲିକି ଆସିବା, ତାପରେ ଏପଟକୁ ଯିବା। ଯିବା ଏପଟେ। ଏପଟକୁ ଏତେ ଲୋକ ଆସୁନାହାନ୍ତି, ବୋଧେ ଫାଙ୍କା ଜାଗାଟା ଅଛି। ଜଣେ ଭାଇ କହିଲେ କି ଅଳ୍ପ ବାଟ ଅଛି ଗୋଟେ ଝରଣା, ତା ଉପରକୁ ଗଲେ ଆଉ ଗୋଟେ ମେନ୍ ଝରଣା, 2ଟା ଝରଣା ଅଛି ବୋଲି କ'ଣ କହିଲେ। ଅଲମୋଷ୍ଟ 1 କିଲୋମିଟର ପାଖାପାଖି ଟ୍ରେକିଂ କରିକି ଯିବାକୁ ପଡ଼ିବ ଉପରକୁ। ଏପଟେ ଗୋଟେ ଛୋଟ ଝରଣାଟେ ଅଛି, ସାଉଣ୍ଡ ଶୁଭା ହେଉଛି, ଦେଖିବା। ଏଠି ଗୋଟେ ଛୋଟ ଝରଣାଟେ ଅଛି। ଏଠି ତ ଗାଧେଇ ହବନି, ଉପରେ ଗୋଟେ ବଡ଼ ଝରଣାଟେ ଅଛି, ବୋଧେ ସେଠି ଗାଧେଇ ହବ। ୟେସ୍, ଏଇଟା ଛୋଟ ଝରଣାଟା, ବାଟ ନାହିଁ। ପୁଣି ସେପଟୁ ଗୋଟେ ବାଟ ଅଛି, ସେପଟେ ଯିବାକୁ ପଡ଼ିବ। ବିୟୁଟିଫୁଲ୍ ଲାଗୁଛି। ମାନେ ପାଣି କ'ଣ ପାଇଁ ନେଉଛନ୍ତି? ଆଚ୍ଛା ଆଚ୍ଛା, ଭଲ ପାଣି। ଦେଖନ୍ତୁ କେତେ ଲେୟର ଦେଇଛି ଆଜ୍ଞା, ପାଣିଟା ଆସୁଛି। ହଁ ହଁ, ତାପରେ ଫ୍ଲୋଇଂ ୱାଟର, ତା ଦେହରେ କୌଣସି ପ୍ରକାର ମସ୍କିଟୋ ଦିଅନ୍ତୁ କି ଦିଅନ୍ତୁ ହ୍ୱାଟ ଏଭର ମେ ବି, କିଛି ବି ତା ଦେହରେ ବ୍ରିଡ୍ କରିପାରିବେନି। ବହୁତ କ୍ଲିନ୍ ୱାଟର, ବହୁତ ମାନେ। ତାପରେ ଏ ୱାଟର ଆପଣ ଦେଖନ୍ତୁ ଟେଷ୍ଟ କ'ଣ, ୟୁନିକ୍ ଟେଷ୍ଟ, ପୁରା ୟୁନିକ୍ ଟେଷ୍ଟ। ଆଜ୍ଞା ଆଉ ଆଜ୍ଞା ଗୋଟେ ପିଇଦେଲା ପରେ ମାନେ ୟୁ ୱିଲ୍ ଫିଲ୍ ଆଜ୍ ଇଫ୍ ୟୁ ଆର୍ ଗେଟିଂ ଏନର୍ଜେଟିକ୍, ଆଜ୍ଞା। ପୁରା ଏନର୍ଜେଟିକ୍। ମିଠା ଲାଗିବ ବୋଧେ? ହଁ ୟେସ୍, ଅବଭିୟସଲି ଆପଣ ପିଅନ୍ତୁ। It Cool. is so Pannobi. So that I have decided to come with all my friends and relatives and stay here for 2 nights and enjoy the whole, all the mountain and drink it the neat and clean and energetic water and take bath and cook here and enjoy and go. Yes, yes, it's so excited place. Okay. Where are you from?
from Bhubaneswar. From Bhubaneswar, I am also. Kalpana Square. Kalpana Square. I am from Sainagar. Sainagar. Yes, yes. I am Kalpana Square. Okay, thank you. Thank you. এটা ବର୍ଷା ଦିନେ ଆସିବନି କାରଣ ରୋଡ଼ ଏପଟେ ଯେଉଁ ଭଳିଆ ହେଇଛି ବର୍ଷା ଦିନେ କାଦୁଅ ହେରିକା ହେଇଯିବ ସେଥିପାଇଁ ଆସିହେବନି। ଅଲମୋଷ୍ଟ ମୁଁ ହାଲିଆ ଉପରକୁ ଆସିଲା ବେଳକୁ। ଏଠି ଗୋଟେ କ'ଣ ମନ୍ଦିରଟେ ଅଛି, ଛୋଟ ମନ୍ଦିରଟେ, ଦେଖିବା। ଛୋଟ ଜାଗାଟା ଆଗକୁ ଆଉ ବାଟ ଅଛି କି ନାହିଁ ଦେଖିବା। ଉପରକୁ ତ ଅଛି କିନ୍ତୁ କେହି ନାହାନ୍ତି ଉପରେ, ଟିକେ ଡର ଲାଗୁଛି ଫିର୍ ବି ଯିବା ଦେଖିବା କ'ଣ ଅଛି ଉପରେ। ବାପରେ ଏତେ ଉପରକୁ ଆସିଲା ବେଳକୁ ଦେହ କ'ଣ ହେଇଗଲାଣି। ଏପଟେ ଉପରେ ଖାଲି ଜଙ୍ଗଲ, ନ୍ୟାଚୁରାଲ ସିନେରୀ ବହୁତ ବଢ଼ିଆ ଲାଗୁଛି। ଛୁଟି ଦିନ ଦେଖିକି ଆସନ୍ତୁ, ପୁରା ଏନ୍ଜୟଫୁଲ୍ ରହିବ ଦିନଟା। ଆହୁରି ବି ଆଗକୁ ଅଛି କିନ୍ତୁ ଏତିକି ବାଟ ଆସିଲା ବେଳକୁ ହାଲିଆ ହେଇଗଲାଣି। ଲୋକ ବି ଆଉ କେହି ନାହାନ୍ତି, ସେଥିପାଇଁ ମୁଁ ଭାବୁଛି ରିଟର୍ନ କରିଯିବି ତଳକୁ। ଆସିଲା ବେଳେ ବାଁ ପଟକୁ ଦୁଇଟା ବାଟ ଥିଲା, ଦେଖିବା ସେଇ ଉପରକୁ ଯିବା କ'ଣ ଅଛି ଉପରେ। तो यहाँ एंटर थिला मोर सप्तशଯ୍ୟାର फुटेज। आउ क्या केमती लगे कमेंट बॉक्स रे कमेंट करी कह। आउ जो मैंने चैनल नुआ सब्सक्राइब कर दे चैनल को। आउ जो मैंने अच्छा पुना से मैंने निज सांगसाथी फेसबुक व्हाट्सअप सबुआड़े सेयार कर दिए वीडियोटा। आउ रेकमेंड करी समस्ते निहाती बुली आग आसतु ये जगह सब बढ़िया है। रिटर्न कला बेले जो वाटरफल अच्छी आउ जो बाटटा अच्छी पूरा ट्रेकिंगटा पूरा अलग प्रकार पूरा आनंद लगे। आउ यहाँ हूँ भुवनेश्वर रु मत लगिला 68-70 किलोमीटर समथिंग लगिला, जावासवा 150 किलोमीटर। यहाँ हूँ मंदिर तल जगटा, मांकड़ अच्छा देखिकी जो मैंने आसुँच भोग छड़ा छड़ी करके नहीं जाए। ये ऊपर रहा मंदिर, तल बाटटा ऊपर ऊपर गोटे झरणाटा अच्छी। यहाँ तो मंदिर ये साइड जो बाट अच्छी झरणा गोटे। हाँ हाँ से झरटा आसी तलू आउ बामपटे झरनाटा ऊपर गले बहुत बाट अच्छी। गोटे मंदिर था से मंदिर जाए गली रिटर्न आसगली। बहुत टिके चढ़िया पड़ो बहुत। तो फाइनाली मुझे घर को बैक कली। जो मान को वीडियो भल लगे कमेंट बॉक्स रे कमेंट करे कह केमती लगे। तो मुझे घर को बैक करसला बेले बाटटा पूरा गड़ाणी, रोड टिके खराब। जे भी आसुँच देखिक आसे, जावास टिके डेंजर रहा। एक्सपीरियंस ड्राइवर टिके दरकार जावास। आउ सेपटे हूँ फिस्ट कर लोक मैंने देखिए, लोक मैंने फिस्ट कर को अच्छी यपटे बाटटा अच्छी ऊपर को पूरा जावाई बहुत उंचाणी अच्छी। मिनिमम 1 किलोमीटर पाखापाखि हो। जो मैंने फिस्ट करेंगे सेपट तले फिस्ट करेंगे, जी बुलाबुली कर ऊपर जाइए बुलाबुली करेंगे। रेडी बैक टू होम। जय जगन्नाथ।